नमस्कार। संस्कार भारती उत्कल प्रांत प्रस्तुत करता है कला कलेवर कार्यक्रम। कला जो मनुष्य की भावनाओं को व्यक्त करे, कला जो मनुष्य को परमार्थ की ओर ले जाए, आइए ऐसे कला का दर्शन करते। पहली प्रस्तुति में गुरु श्री लिंगराज जी गायन में और मर्दल में उनका साथ देते हुए श्री सच्चिदानंद जी उड़ीसा के प्राचीन समृद्ध संगीत परंपरा के कुछ रचना का गायन और वादन करेंगे।
Yeah.
डॉक्टर शांतनु कुमार रथ, आकाशवाणी कटक और भुवनेश्वर दूरदर्शन के केंद्र निर्देशक दायित्व से सेवानिवृत्त होकर अभी संस्कार भारती उड़ीसा प्रांत के अध्यक्ष पद का निर्वहन कर रहे हैं। वे इन कलाकारों को सम्मानित करते हुए କୃଷି ଗବେଷଣା କେନ୍ଦ୍ରରେ ଜଣେ ମର୍ଦ୍ଦଳ ବାଧକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ଜଣେ ଅନନ୍ୟ ଏବଂ ସ୍ୱନାମଧନ୍ୟ ମର୍ଦ୍ଦଳ ବାଧକ ସିଏ ଆପଣ ତ ଦେଖିଲେ କ'ଣ କହିବି ଏବଂ କଳା ଦେଇଛନ୍ତି ଏବଂ ଯେଉଁ ପ୍ରକାର ମୂର୍ଚ୍ଛନା ତାଙ୍କ ହାତରୁ ବାହାରୁଛି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ତ ଆମେ ଦୀପ ଜାଳିଛୁ ସିଏ ମଧ୍ୟ ପୁରୀ ଜିଲ୍ଲାର ଲୋକ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ କୃପା କରନ୍ତୁ ଆହୁରି ଏଭଳି ହାତରୁ ଆହୁରି ମିଠା ବାହାରୁ ଏବଂ ଆହୁରି ଆମର ସମସ୍ତଙ୍କୁ ଅନୁପ୍ରାଣିତ କରୁ ଆମକୁ ଆନନ୍ଦ ପ୍ରଦାନ କରୁ ସଚିବ ଭାଇଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ତାଙ୍କ ହାତରେ ଆହୁରି ମିଠା ଭରି ଦିଅନ୍ତୁ ଆମର ଗୁରୁ ଲିଙ୍ଗରାଜ ଆଜ୍ଞା ଜଣେ ପ୍ରଖ୍ୟାତ ଗୋଟିପୁଅ ଗୁରୁ ଏବଂ ଗୋଟିପୁଅ ଗୁରୁମାନେ ସାଧାରଣତଃ ମୋର ଧାରଣା ଥିଲା ଯେ ସେମାନେ ଭଲ ମର୍ଦ୍ଦଳ ବଜାନ୍ତି ନାହିଁ ମୁଁ ଭାବି ଜାଣିଛି କାହିଁକି ନା ଗୁରୁ କେଳୁଚରଣ ମହାପାତ୍ର ମଧ୍ୟ ଜଣେ ଭଲ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ମର୍ଦ୍ଦଳ ବାଦକ ଥିଲେ ତେଣୁ ମର୍ଦ୍ଦଳ ବାଦନ ନ କଲେ ଗୋଟିପୁଅ ନୃତ୍ୟ ସଂଯୋଜନା କରିବା ସମ୍ଭବ ନୁହେଁ ତେଣୁ ମର୍ଦ୍ଦଳ ସହିତ ଗୋଟିପୁଅ ନୃତ୍ୟର ଯେଉଁ ଅଙ୍ଗାଙ୍ଗୀ ସମ୍ପର୍କ ସେ ସମ୍ପର୍କ ଦୃଷ୍ଟିରୁ ମୁଁ ଭାବିଥିଲି ଲିଙ୍ଗରାଜ ଆଜ୍ଞା ଜଣେ ଭଲ ମର୍ଦ୍ଦଳ ବାଦକ ହେଇଥିବେ ସେ ନିଶ୍ଚିତ ଭାବରେ ସେଥିରେ ଦୃଢ଼ ଅଛନ୍ତି କିନ୍ତୁ ଏତେ ସୁନ୍ଦର ଗାୟନ ବି କରିବେ ଏହି ଧାରଣା ମୋର ନଥିଲା ଆମ ସମସ୍ତଙ୍କୁ ଭଗବାନ ତାଙ୍କୁ ଗୁରୁର ଯୋଗ୍ୟତା ଦେଇଛନ୍ତି ମର୍ଦ୍ଦଳ ବାଦକର ହାତ ମିଠା ଦେଇଛନ୍ତି ତା ସହିତ ଗଳାରେ ମଧ୍ୟ ଅପୂର୍ବ ମୂର୍ଚ୍ଛନା ତୋଳିବାର ଯେଉଁ ଶକ୍ତି ଦେଇଛନ୍ତି ତାହା ସମସ୍ତଙ୍କୁ ଡ୍ୟାନ୍ସ ତ ନିଜେ ଶିଖାଉଛନ୍ତି ଗୁରୁ ଭାବରେ ତେଣୁ ସେ ଦୃଷ୍ଟିରୁ ତାଙ୍କ ଶରୀରକୁ ଦେଖିଲେ ମଧ୍ୟ ଆପଣ ଦେଖିବେ ଡ୍ୟାନ୍ସର ମାନେ ଯେମିତି ବଡିକୁ ମେଣ୍ଟେନ୍ କରନ୍ତି ଆମର ଡକ୍ଟର ସ୍ନେହପ୍ରଭା ସାମନ୍ତରାଜ ବସିଛନ୍ତି ସୁନ୍ଦର ଭାବରେ ଶରୀରକୁ ଚର୍ଚ୍ଚିତ ନ କଲେ ଜଣେ ନୃତ୍ୟାଙ୍ଗନା ହେଇପାରିବନି ଏବଂ ଗୁରୁ ଭାବରେ ମଧ୍ୟ ସିଏ ପିଲାମାନଙ୍କୁ ଶିଖେଇଲା ବେଳେ ବୋଧ ହୁଏ ଯେଉଁ ଗୋଟିପୁଅ ନୃତ୍ୟ ବିଭିନ୍ନ ଭଙ୍ଗୀ ତାଙ୍କୁ କରିକି ଦେଖେଇବାକୁ ପଡ଼ୁଥିବ ତେଣୁ ଅଛନ୍ତି ହଁ ମୁଁ ତ ଜାଣିଛି ହଁ ଅଛନ୍ତି ତେଣୁ ସେଇ ଦୃଷ୍ଟିରୁ ଭଗବାନ ତାଙ୍କୁ ଆହୁରି କୃପା କରନ୍ତୁ ଏବଂ ଏ ପ୍ରକାର ଗନ୍ଧର୍ବ ବିଦ୍ୟା ତାଙ୍କ ପାଖରେ ରହୁ ଯାହା ଭିତରେ ଓଡ଼ିଶାର ଅସ୍ମିତା ଓଡ଼ିଶାର ସ୍ୱାଭିମାନ ଏବଂ ଆପଣମାନେ ଜାଣନ୍ତି ସଂସ୍କାର ଭାରତୀ ଏଭଳି ଅନୁଷ୍ଠାନ ଯିଏ ପାରମ୍ପରିକ ଗାୟନ ବାଦନ ଏବଂ ପାରମ୍ପରିକ ଶୈଳୀ ଛଡ଼ା ଅନ୍ୟ କିଛି ପରିବେଷଣ କରେ ନାହିଁ ଆପଣ ଯଦି ପ୍ରକୃତ ଓଡ଼ିଶାର ଅସ୍ମିତା ଜାଣିବାକୁ ଚାହିଁବେ ସଂସ୍କାର ଭାରତୀକୁ ଦେଖିଲେ ହିଁ ଆପଣ ଜାଣିପାରିବେ ତେଣୁ ଏଭଳି ଭାବରେ ଏ ଦୁଇ ଜଣ ଆଜି ଆମକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥିବାରୁ ସଂସ୍କାର ଭାରତୀ ତରଫରୁ ମୁଁ ସେମାନଙ୍କୁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି ଏବଂ ସଂସ୍କାର ଭାରତୀ ସହିତ ଆପଣଙ୍କର ସହବନ୍ଧନ ଏବଂ ଆପଣଙ୍କର ଅନୁରାଗ ଏମିତି ମଧ୍ୟ ଭବିଷ୍ୟତରେ ରହିବ ଏହି ପ୍ରାର୍ଥନା ଆପଣମାନଙ୍କ କରୁଛି ଜୟ ଜଗନ୍ନାଥ शरद ऋतु के आद्य पर्व पर आगमन होता है माँ दुर्गा का। माँ के आगमन के उपलक्ष पर सुनी माँ प्रस्तुत कर रही है नव दुर्गा नृत्य। कौन से देवा देवी को आराधना करे आज शिल्पी कुमारी सुनीमा प्रधान से माँ दुर्गा कर नौटी रूप वर्णना करें से उत्कल संगीत महाविद्यालय गंधमाला को आसीथिबा प्रथम छात्री ସେ କନ୍ଧମାଳର ଜଣେ ସୁଯୋଗ୍ୟା କନ୍ୟା ସେ ବର୍ତ୍ତମାନ ପ୍ରସ୍ତୁତ କରିବେ ମଙ୍ଗଳାଚରଣ Thank you.
ସୁନିମା ଆଜି ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲା। ଆପଣମାନେ ତାର ପ୍ରତିଭାକୁ ସ୍ୱୀକାର କଲେ, ତାକୁ ଉତ୍ସାହିତ କଲେ, ସେଥିପାଇଁ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ସୁଦୂର କନ୍ଧମାଳରୁ ଆସି ସେ ଛୁଆଟି ଏତେ ଭଲ କରୁଛି, ଆଉ ତାକୁ ତେଣୁ ସବୁବେଳେ ମୋର ଆଶୀର୍ବାଦ ରହିଛି। ବଡ଼ ହୋଇ ସେ ଜଣେ ଖୁବ୍ ବଡ଼ ନୃତ୍ୟଶିଳ୍ପୀ ହେଉ, ଖୁବ୍ ସୁନାମ ଅର୍ଜନ କରୁ, ଆମ ଦେଶ ଜାତିର ଗୌରବ ବର୍ଦ୍ଧନ କରୁ। ସେ ବହୁତ ପରିଶ୍ରମୀ, ପାଠ ବି ଭଲ ପଢ଼େ, ପ୍ରାକ୍ଟିସ୍ ବି ଭଲ କରେ, ଚୁପଚାପ ତା କାମ ସେ ସବୁବେଳେ କରେ, ଅତି ଭଲ ପିଲାଟି। ତେଣୁ ଆପଣମାନଙ୍କର ଆଶୀର୍ବାଦ ବି ତା ପାଇଁ ଥାଉ, ସେ ବହୁତ ବଡ଼ ନୃତ୍ୟଶିଳ୍ପୀ ହେଉ, ଅତି ମୋର ଆଶୀର୍ବାଦ। ओडिशा प्रांत के शास्त्रीय नृत्य परंपरा को ओडिसी के नाम से जाना जाता है। जिस प्रकार बसंत ऋतु में वृक्ष पर नए पत्ते पल्लवी आते हैं, उसी प्रकार इस नृत्य परंपरा में बसंत पल्लवी एक प्रमुख शाखा है। इसी कड़ी में प्रस्तुत करते हैं बसंत पल्लवी देवकी मल्लिक और स्वस्तिका प्रधान के द्वारा। Yeah।
भगवान शंकर की स्तुति में रचा हुआ गीत नागेंद्र हाराय त्रिलोचनाय प्रस्तुत है रत्न प्रभा याज्ञ सैनी के द्वारा। मंदाकिनी सलिला चंदन सा
उड़ीसा प्रांत के भक्ति संगीत में अत्यंत लोकप्रिय भजन सम्राट भिखारी बल के द्वारा रचित रचनाओं में से कुछ धुन को प्रस्तुत करते हैं श्री ज्ञान रंजन ओझा जी वायलिन पर। संजीत प्रधान प्रस्तुत करते हैं भगवान श्री जगन्नाथ जी की स्तुति में एक भजन आहे नील सैल।
ओडिशा प्रांत के परंपरा में ओडिसी नृत्य के अभिनय शाखा में संभावी नायक अभी हमारे सामने एक प्रस्तुति रखेंगे। इस अभिनय में व्यक्त होगी श्री राधा जी की भगवान श्री कृष्ण के प्रति उत्कंठा की भावना। आइए हम सब इस प्रस्तुति को देखें।
Thank you.
ଏବର୍ଷ ଯେହେତୁ ଫିଜିକାଲି ଷ୍ଟେଜ୍ ଉପରେ କରିପାରିନଥିଲୁ ଅନଲାଇନ୍ କମ୍ପିଟିସନ୍ କରିଥିଲୁ, ତେଣୁ ଫରେନ୍ରୁ ବି ବହୁତ ପିଲା ଆପ୍ଲାଇ କରିଥିଲେ ଏଥିରେ ଅଣ୍ଡର ସିକ୍ସଟିନ୍ରେ ଭାଗ ନେବା ପାଇଁ। ତ ସେମାନଙ୍କ ଭିତରୁ ମାତ୍ର ଆମେ 7 ଜଣଙ୍କୁ ସିଲେକ୍ଟ କରିଥିଲୁ, ତା ଭିତରୁ ଏଇ ଜଣେ ଥିଲା। ବହୁତ ଭଲ କରିଥିଲା, ଏଇ ଜଣେ ବହୁତ ସୁନ୍ଦର କରିବେ। ଆଉ ତାଙ୍କ ତାର ଗୁରୁ ହେଉଛନ୍ତି ନମିତା, ଶ୍ରୀମତୀ ନମିତା ରାୟ। ସେ ନିଜେ ଜଣେ ବହୁତ ଭଲ ଡ୍ୟାନ୍ସର, ଇଏ ହେଉଛି ଦେବସାରଙ୍କ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲ୍ର ନାଚ। ସେ ଜଣେ ଗୁରୁ ଦେବପ୍ରସାଦ ଦାସଙ୍କ ସୁଯୋଗ୍ୟ ଛାତ୍ରୀ, କେତେବେଳେ ସୁବିଧା ହେଲେ ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ଆମେ ତାଙ୍କ ନାଚ ବି ଦେଖିବା। ବହୁତ ସୁନ୍ଦର ସେ କରନ୍ତି, ମୁଁ ଆଶୀର୍ବାଦ କରୁଛି, ଖୁବ ନାଁ କରନ୍ତୁ, ଆଶୀର୍ବାଦ କରୁଛି। ଥ୍ୟାଙ୍କ ୟୁ ମ୍ୟାଡମ୍, ଏତିକି ଭରସା କଲେ ସେତିକି ମୋର ଭାଗ୍ୟ। ଏଠି ବି ସମସ୍ତେ ବହୁତ ଭଲ ଲାଗିଲା ଏଠି ପରଫର୍ମ କରିକି, ତାର ଭାଗ୍ୟ ଯେ ଏତେ ସୁନ୍ଦର ଜାଗାରେ ଆଉ ଏତେ ଭଲ ଦର୍ଶକମାନଙ୍କ ଭିତରେ ସେ ପରଫର୍ମ କଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଓଡ଼ିଶା ପ୍ରାନ୍ତ କେ ପରମ୍ପରା ମେ ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଗୋଟିପୁଅ ନୃତ୍ୟ, ଜିସ୍କୋ ଆଜ ଆପ୍ ସବକେ ସାମ୍ନେ ପ୍ରସ୍ତୁତ କରେଙ୍ଗେ। ଓଡ଼ିଶା କେ ହେରିଟେଜ ଭିଲେଜ ରଘୁରାଜପୁର କେ ବଚ୍ଚୋଁ କି ଟୋଲି, ଇନକେ ଗୁରୁ ହେଁ ଶ୍ରୀ ବଟୁକେଶ୍ୱର ଜୀ।
Thank you.
Thank you.
सान भाई नाचुला मुझे पंचानन भाई को तार बाल्यकाल देख ठीक देखा पंचानन भाई छोट पिला ठीक यही भाया विचक्षण आलंद भयस नमस्कार। संस्कार भारती के द्वारा प्रस्तुत इस कार्यक्रम कला कलीवर में आप सबकी सहभागिता के लिए हम आप सबके आभारी हैं।